ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦିଅ, ନଚେତ୍ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଥିବା ମାନଦଣ୍ଡରେ ପରିବର୍ତ୍ତନ କରି ପ୍ରାକୃତିକ ବିପର୍ଯ୍ୟୟକୁ ସାମିଲ କର, ଏହା ହେଲେ ଓଡ଼ିଶା ପାଇବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା। ନୀତି ଆୟୋଗ ନିକଟରେ ଗତକାଲି ଏ ଦାବି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଦାବିକୁ ବିଜେଡି ଯଥାର୍ଥ ବୋଲି କହିଥିବା ବେଳେ ବିରୋଧୀ କହିଛନ୍ତି ଏହା କେବଳ ରାଜନୈତିକ ସ୍ଲୋଗାନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ମାନଦଣ୍ଡରେ ପରିବର୍ତ୍ତନ କର, ପ୍ରାକୃତିକ ବିପର୍ଯ୍ୟୟକୁ ସ୍ୱତନ୍ତ୍ର ପାହ୍ୟା ମାନଦଣ୍ଡରେ ଯୋଡ଼। ମାନଦଣ୍ଡରେ ପରିବର୍ତ୍ତନ ହେଲେ ଓଡ଼ିଶା ପାଇବ ସ୍ୱତନ୍ତ୍ର ପାହ୍ୟା। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦୀର୍ଘ ବର୍ଷ ହେଲା ଦାବି କରିଆସୁଛି ଓଡ଼ିଶା। ଗତକାଲି ନୀତି ଆୟୋଗ ବୈଠକରେ ବି ଦାବି ଦୋହରାଇଥିଲେ ମୁଖ୍ୟମନ୍ତ୍ରୀ। ଏହାସହ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଥିବା ମାନଦଣ୍ଡରେ ପ୍ରାକୃତିକ ବିପର୍ଯ୍ୟୟକୁ ଯୋଡ଼ିବା ପାଇଁ ଦାବି କରିଥିଲେ ନବୀନ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଥିବା ମାନଦଣ୍ଡରେ ଓଡ଼ିଶା ଆସୁନାହିଁ, କିନ୍ତୁ ପ୍ରାକୃତିକ ବିପର୍ଯ୍ୟୟକୁ ମାନଦଣ୍ଡ ଭାବେ ରଖାଗଲେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବ। ତେଣୁ ମାନଦଣ୍ଡକୁ ସଂଶୋଧନ ନ କରିବା ଯାଏଁ ପ୍ରାକୃତିକ ବିପର୍ଯ୍ୟୟରେ କ୍ଷତିଗ୍ରସ୍ତ ହେଉଥିବା ରାଜ୍ୟକୁ ମଧ୍ୟବର୍ତ୍ତୀକାଳୀନ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ଭାବେ ଘୋଷଣା କରିବାକୁ ନୀତି ଆୟୋଗ ବୈଠକରେ ଦାବି କରିଥିଲେ ମୁଖ୍ୟମନ୍ତ୍ରୀ। ପାଞ୍ଚ ଦିନ ତଳେ ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ମଧ୍ୟ ସମାନ କଥା ରଖିଥିଲେ ନବୀନ। ସେପଟେ ରାଜ୍ୟର ସ୍ୱାର୍ଥ ପାଇଁ ଦାବି ଜାରି ରହିବ ବୋଲି କହିଛି ଶାସକ ଦଳ। ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ନିରନ୍ତର ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦାବି ନିରନ୍ତର ଭାବରେ ଆମେ ଉଠାଉଛୁ। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଫୋରମ୍ରେ ତାକୁ କେନ୍ଦ୍ର ସରକାର ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ସେହି ଅନୁସାରେ ବିଗତ ଦିନରେ ମଧ୍ୟ କରୁଥିଲେ, ଏବେ ମଧ୍ୟ ରାଜ୍ୟ ପାଇଁ ନିରନ୍ତର ଭାବରେ ସେ କଥାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକୁ ସହଜରେ ଗ୍ରହଣ କରିପାରିନାହାନ୍ତି ବିରୋଧୀ। ନବୀନଙ୍କ ଦାବିକୁ ରାଜନୈତିକ ନାରା ବୋଲି କହିଛନ୍ତି ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କେନ୍ଦ୍ରର ଅର୍ଥକୁ ରାଜ୍ୟ ସଠିକ୍ ଭାବରେ ବିନିଯୋଗ କରିପାରୁନଥିବା ବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏକ ରାଜନୈତିକ ଏଜେଣ୍ଡା ବୋଲି କହିଛନ୍ତି ଜୟନାରାୟଣ। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରତି ନବୀନଙ୍କ କେତେ ଆଗ୍ରହ ରହିଛି ତାହା ସମୟ କହିବ। ଆମେ ସବୁବେଳେ କହୁଥିଲୁ ଯେ ଓଡ଼ିଶା, ଛତିଶଗଡ଼ ଏମିତି କେତେଗୁଡ଼ିଏ ଦରିଦ୍ର ରାଜ୍ୟ ଅଛନ୍ତି, ତେଣୁ ତୁମେ ଦାରିଦ୍ରତା ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସ୍ପେଶିଆଲ ପ୍ୟାକେଜ୍ ମାଗନ୍ତୁ। ସେ ସ୍ପେଶିଆଲ ପ୍ୟାକେଜ୍ ତ କେବେ ମାଗୁନଥିଲେ, କେଉଁଥିରେ ଆମକୁ ସ୍ପେଶିଆଲ ଷ୍ଟାଟସ୍ ଦିଅ, ଏବେ ସେ ପୁଣି ସେ ସ୍ପେଶିଆଲ ପ୍ୟାକେଜ୍ ଫୋକସ୍କୁ ଆସିଲେ। ଆମ ସମୟ କହିବ ତାଙ୍କର ଆଗ୍ରହ ଥିଲା କି ନ, କେତେ ଟଙ୍କା ମିଳୁଛି, କ'ଣ ନବୀନ ପଟ୍ଟନାୟକଙ୍କର ସରକାର ଖର୍ଚ୍ଚ କରିପାରୁଛି କି, ଟଙ୍କା ଫେରିଯାଉଛି, ଯୋଜନା ନାହିଁ। ତ ନବୀନ ବାବୁ ନୂତନତ୍ୱ କିଛି କରୁନାହାନ୍ତି, ସେ ସବୁବେଳେ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ କରିକି ରଖନ୍ତି ଏବଂ ପଲିଟିକାଲ ଇସ୍ୟୁ କରିବେ, ଏଥିରେ କିଛି ନୂତନତ୍ୱ ନାହିଁ। ମୁଁ ଭାବିଛି ତାଙ୍କର ଏଇ ଦାବି ପ୍ରତି କ'ଣ ସମର୍ଥନ ମିଳିବ ମୁଁ କହିପାରିବିନି, କିନ୍ତୁ ଏଇଟା ଯେହେତୁ ଓଡ଼ିଶାର ଗୋଟେ ପ୍ରାୟୋରିଟି, ଚିଫ୍ ମିନିଷ୍ଟର ଯଥାର୍ଥରେ କହିଛନ୍ତି, କାରଣ ଓଡ଼ିଶା ଗୋଟେ ଫୋକସ୍ଟା ହିସାବରେ ଯେଉଁଟା ସ୍ପେଶାଲ କାଟେଗୋରି ଯେଉଁଟା ରାଜ୍ୟମାନେ ମିଳିଥାନ୍ତା ସେଇ 90-10 ସୁଯୋଗ ମିଳୁ। ଏବେ ବିଭିନ୍ନ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାଗୁଡ଼ିକ ପାଇଁ କେନ୍ଦ୍ର ସରକାର 60% ଅର୍ଥ ଦେଉଥିବା ବେଳେ ରାଜ୍ୟ ସରକାର ଦେଉଛନ୍ତି 40% ଅର୍ଥ। ହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିଲେ ରାଜ୍ୟକୁ 10% ଅର୍ଥ ଦେବାକୁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ପାତ୍ର, ଦୀପକ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।